ପୃଥିବୀରେ ଆପଣ ଅନେକ ଅଜବ ସ୍ଥାନ ଦେଖିଥିବେ ଓ ଶୁଣିଥିବେ, ହେଲେ ଏମିତି ଏକ ସ୍ଥାନ ବିଷୟରେ ଆପଣ ବୋଧହୁଏ ଜାଣିନଥିବେ। ସେ ସ୍ଥାନର ନାଁ ହେଉଛି ଡେଡ୍ ସି ବା ମୃତ ସମୁଦ୍ର। ଏହା ଏମିତି ଏକ ସମୁଦ୍ର ଯେଉଁଠି ଲୋକ କେବେ ବି ବୁଡ଼ନ୍ତିନି, ବରଂ ସେହି ସମୁଦ୍ରରେ ଲୋକ ଓଲଟା ଭାସନ୍ତି। ଇସ୍ରାଏଲର ମରୁଭୂମିରେ ଅବସ୍ଥିତ ଏହି ବିଶାଳ ସମୁଦ୍ର, ଏହା ଏମିତି ଏକ ସମୁଦ୍ର ଯେଉଁ ସମୁଦ୍ରରେ ମଣିଷ ଚାହିଁଲେ ବି ବୁଡ଼ି ପାରିବନି। ଏହି ସମୁଦ୍ରର ଏମିତି ଆହୁରି କେତେ ରୋମାଞ୍ଚକ କଥା ରହିଛି ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ସମୁଦ୍ର କୂଳରେ ରହିଛି ଲୁଣର ବନ୍ଧ। ପୃଥିବୀ ସୃଷ୍ଟି ହେଲା ଦିନଠୁ ଏମିତି ଏହି ଲୁଣର ବନ୍ଧ ଠିଆ ହୋଇ ରହିଛି। ଏଠାରେ କେବେ ବର୍ଷା ହୁଏ ନାହିଁ, ବର୍ଷା ନହେବା କାରଣରୁ ଏହି ଲୁଣବନ୍ଧ କେବେ ଭାଙ୍ଗେନି। ଏହି ସମୁଦ୍ରରେ 35% ମିନେରାଲ ରହିଥିବା ବେଳେ ବାକି ସବୁ ଲୁଣର ମାତ୍ରା ରହିଛି। ସମୁଦ୍ରର ଲୁଣିଆ ପାଣି ପାଇଁ ସମୁଦ୍ର ଭିତରେ କୌଣସି ମାଛ କି ଗଛ ନଥାଏ। ଏହି ସମୁଦ୍ରରେ ଛୋଟ ଛୋଟ ନଦୀ ମିଶିଛି, ହେଲେ ଏହି ସମୁଦ୍ରରୁ କୌଣସି ନଦୀ ବାହାରିନି। ଏହି ସମୁଦ୍ରରୁ ପାଣି ସିଧା ସୂର୍ଯ୍ୟ କିରଣରେ ବାଷ୍ପ ହୋଇ ଉପରକୁ ଉଠେ। ଜୀବଜନ୍ତୁଙ୍କ ପାଇଁ ନର୍କ ହେଉଛି ଏହି ସମୁଦ୍ର, ହେଲେ ମଣିଷଙ୍କ ପାଇଁ ବରଦାନ। ଏହି ସମୁଦ୍ର ପାଣିରେ ରୋଗ ପ୍ରତିରୋଧକ ଶକ୍ତି ଥାଏ। ସମଗ୍ର ବିଶ୍ୱରୁ ଲୋକ ରୋଗମୁକ୍ତ ହେବା ପାଇଁ ଏହି ସମୁଦ୍ରକୁ ଆସୁଛନ୍ତି। ଏହି ସମୁଦ୍ରର ପାଣି ଓଜନିଆ ଥିବାରୁ ଏହି ପାଣିରେ କେହି ବୁଡ଼ି ପାରନ୍ତିନି, ଯେଉଁଥିପାଇଁ ଏହି ପାଣି ଓ ଏହାର ମାଟି ମଣିଷଙ୍କ ପାଇଁ ଲାଭଦାୟକ ହୋଇଥାଏ। ସେଥିପାଇଁ ଏହି ସମୁଦ୍ରରେ ପ୍ରତିଦିନ ଲୋକଙ୍କ ନାହିଁ ନଥିବା ଭିଡ଼ ଜମିଥାଏ। କିଛି ଜୀବାଣୁ ସମୁଦ୍ର ଭିତରେ ଅଛନ୍ତି ସତ, ହେଲେ ତାକୁ ଆପଣ ଖାଲି ଆଖିରେ ଦେଖିପାରିବେନି। ପୃଥିବୀର ମଧ୍ୟ ପୂର୍ବ ଭାଗରୁ ଏକ ନଦୀ ବାହାରିଛି ଯାହା ସିଧା ଏହି ସମୁଦ୍ର ମୁହଁରେ ବାଜୁଛି, ହେଲେ ଆଶ୍ଚର୍ଯ୍ୟର କଥା ହେଲା ଏହି ପାଣି କେବେ ସମୁଦ୍ର ଭିତରେ ମିଶିପାରେନି, ଆପେ ଆପେ ସେ ତା ବାଟ କାଟି ବହିଯାଏ। ହେଲେ ଭାସି ଆସିଥିବା ମାଛ ସବୁ ସମୁଦ୍ର ପାଣିରେ ପଡ଼ିଲା ମାତ୍ରେ ମରିଯାଆନ୍ତି। ଏହି କାରଣରୁ ସମୁଦ୍ରର ନାଁ ରହିଛି ଡେଡ୍ ସି ବା ମୃତ ସମୁଦ୍ର। ଏହି ସମୁଦ୍ର ପାଣିର ଏତେ ଭଲ ଗୁଣ ଥିବା ଜାଣିବା ପରେ ଅନେକ ମଲ୍ଟିନ୍ୟାସନାଲ କମ୍ପାନୀ ଏହି ମାଟି ଓ ପାଣିକୁ ବିକ୍ରି କରି ମୋଟା ଅଙ୍କର ଟଙ୍କା ରୋଜଗାର କରିବାକୁ ବି ପଛେଇ ନାହାନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ।